ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ସାହାଣ ମେଲା କରିଛନ୍ତି ବିଜେଡି ସରକାର। କୋରାପୁଟ କୋଟିଆରେ ବାରମ୍ବାର ଅବାଧ ଅନୁପ୍ରବେଶ କରୁଛି ପଡ଼ୋଶୀ ରାଜ୍ୟ। ଆନ୍ଧ୍ରର ସରକାରୀ ଫଳକ ପରେ ଲାଗିଲା ଦଳୀୟ ପତାକା, ସବୁ ଦେଖି ଚୁପ୍ ବିଜେଡି ସରକାର। ନବୀନଙ୍କ ମନ୍ତ୍ରୀଙ୍କର ବି ନାହିଁ ରାଜ୍ୟର ସୀମା ସୁରକ୍ଷା ଚିନ୍ତା। କୋରାପୁଟ ଗଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କିନ୍ତୁ ଗଲେ ନାହିଁ କୋଟିଆ। ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଛି, ପତାକା ପୁତୁଛି ଇଲେକ୍ସନ ପାଇଁ, ଆକୁ କ'ଣ କିଭଳି ରୋକାଯାଇପାରିବ? ଦେଖନ୍ତୁ, ଆମେ ଆମ ଷ୍ଟ୍ରାଟେଜିରେ ଆମେ ଚାଲିଛୁ। ଆମେ ବିକାଶ ଧାରାରେ ଲୋକଙ୍କୁ ସାମିଲ କରିକିରି କିପରି ଭାବରେ ଆମ ଲୋକମାନେ ସେ ଅଞ୍ଚଳର ସୁବିଧା ପାଇପାରିବେ ସେ ବାବଦରେ ସରକାର ଯତ୍ନବାନ ଅଛନ୍ତି। ତେଣୁ ଲୋକ ଆମ ସହିତ ଅଛନ୍ତି, ଆମେ ବିଶେଷ ଚିନ୍ତିତ ନାହିଁ, ତେଣୁ ବିଶେଷ ଚିନ୍ତା କରିବାର ନାହିଁ। ଇଏ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, କୁମ୍ଭୀର ନେଇ ମଝି ନଈରେ କଲାଣି, କିନ୍ତୁ ନବୀନ ସରକାର କି ତାଙ୍କ ମନ୍ତ୍ରୀଙ୍କୁ କୌଣସି ଚିନ୍ତା ନାହିଁ। କୋରାପୁଟ ଜିଲ୍ଲାର କୋଟିଆରେ ଲଗାତାର ଅନୁପ୍ରବେଶ କରୁଛି ପଡ଼ୋଶୀ ରାଜ୍ୟ। ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି ପରେ ସେଠାକାର ସରକାରୀ ଦଳ ବି ଓଡ଼ିଶା ମାଟିରେ ପଶି ହାକିମାତି କରୁଛି। କୋଟିଆ ପଞ୍ଚାୟତର ଉପର ସେମ୍ବି ଓ ନେରେଡ଼ି ବାଲାସା ମଝିରେ ଥିବା ଧୂଳିପଦର ଗାଁର ପ୍ରବେଶ ଛକରେ ତିନି ଦିନ ତଳେ ଲାଗିଥିଲା ୱାଇଏସ୍ଆର୍ କଂଗ୍ରେସର ପତାକା। ଏଥିରେ ତେଲୁଗୁରେ ଲେଖା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ହିଁ ଆମ ଭରସା। ଯେଉଁଠି କିଛି ଦିନ ତଳେ ଫଳକ ମାରିଥିଲା ଆନ୍ଧ୍ର, ଠିକ୍ ସେଇଠି ସରକାରୀ ଦଳ ଲଗାଇଲା ପତାକା। ଅର୍ଥାତ୍ ଓଡ଼ିଶା ମାଟିରେ ନିଜର ଅଧିକାର ସାବ୍ୟସ୍ତ କରୁଛି ଆନ୍ଧ୍ର, କିନ୍ତୁ ସବୁ ଦେଖି ଓଡ଼ିଶା ସରକାର ତ ଚୁପ୍, ରାଜ୍ୟର ରାଜସ୍ୱ ମନ୍ତ୍ରୀ ବି ଦେଉଛନ୍ତି ଏମିତି ଖାମଖିଆଲ ଭରା ମନ୍ତବ୍ୟ। ଆଶ୍ଚର୍ଯ୍ୟର କଥା, ଜିଲ୍ଲାକୁ ଗସ୍ତ କଲେ କୋରାପୁଟ ମାଟିରେ ଛିଡ଼ା ହୋଇ ବୟାନ ଦେଲେ, ଆନ୍ଧ୍ରର ଜବରଦଖଲ ନେଇ ଦୁଃଖ ପ୍ରକାଶ କଲେ, କିନ୍ତୁ କୋଟିଆକୁ ଯିବାର କଷ୍ଟ କଲେ ନାହିଁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଦେଖନ୍ତୁ, ଆମେ ସେଥିପାଇଁ ନିଶ୍ଚିତ ଦୁଃଖିତ, ସେମାନେ ସେସବୁ କରିବା କଥା ନୁହେଁ, କିନ୍ତୁ ତା ସତ୍ତ୍ୱେ ବି ଆମ ଲୋକମାନେ ଯେଉଁମାନେ କୋଟିଆ ଅଞ୍ଚଳ ଲୋକ ଅଛନ୍ତି, ତାଙ୍କର ସମସ୍ତ ପ୍ରକାର ସାମାଜିକ ସାଂସ୍କୃତିକ ଏଜୁକେସନ କମ୍ୟୁନିକେସନ ସମସ୍ତ ପ୍ରକାର ହେଲ୍ଥ ସମସ୍ତ ବ୍ୟବସ୍ଥା ଆମେ ଗୋଟେ କରୁଛୁ। ଓଡ଼ିଶା ସରକାରଙ୍କ ଅପାରଗତାରୁ ଫାଇଦା ଉଠାଉଛି ଆନ୍ଧ୍ରପ୍ରଦେଶ, ଆଉ ଏବେ ରାଜସ୍ୱ ମନ୍ତ୍ରୀଙ୍କ ଏ ବୟାନକୁ ନେଇ ଖୁବ୍ ବର୍ଷିଛନ୍ତି ବିରୋଧୀ। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, କେବଳ ନିର୍ବାଚନ ଆସିଲେ ମଞ୍ଚ ଉପରେ ରହି ଭୋଟ ମାଗିବା ଛଡ଼ା ଆଉ କିଛି କରନ୍ତି ନାହିଁ ବିଜେଡି ନେତା। ସେଇଟା ୱାଇଏସ୍ ରାଜଶେଖର ରେଡ୍ଡି ତାଙ୍କର ରେଡ୍ଡିର ସେଇଟା ଟୋଟାଲି କୋଟିଆ ଉପରେ ଛାତିରେ, ଓଡ଼ିଶାର ଛାତିରେ ସେ ଫ୍ଲାଗ୍ ମାରିକି ତାଙ୍କ ଝଣ୍ଡା ମାରିକିରି ଗଲେ, ଯେ ରାଜସ୍ୱ ମନ୍ତ୍ରୀଙ୍କ ଯଦି ଦରଦ ଥାଆନ୍ତା, ଯଦି କୋରାପୁଟ ଜିଲ୍ଲା ପ୍ରତି କି ଦରଦ ଥାଆନ୍ତା ଓଡ଼ିଶା ପ୍ରତି, ତାହେଲେ ନିଶ୍ଚିତ ଭାବରେ ଗସ୍ତ କରିଥାନ୍ତେ। ସେ ଆସିଲେ କୋରାପୁଟରେ ହାଇବାଇ କରିକି ତାଙ୍କର ଯେତିକି ସବୁ କର୍ମ, ଖାଲି ଏମାନେ ଜାଣନ୍ତି ବିଜୁ ଜନତା ଦଳ ଚାହେଁ କାହିଁ ନିର୍ବାଚନ ପାଇଁ, ନିର୍ବାଚନରେ ଜିତିବୁ ଲୋକଙ୍କୁ ଶୋଷିବୁ, ଆଉ କିଛି ନାହିଁ। କିଛି ମାସ ତଳେ କୋଟିଆରେ ମୋବାଇଲ ଟାୱାର ଲଗାଇଥିଲା ପଡ଼ୋଶୀ ରାଜ୍ୟ। ଗାଲିଗାବଦାରଠାରେ ସ୍ୱାସ୍ଥ୍ୟ ଶିବିର ବି କରିଥିଲା ଆନ୍ଧ୍ର। ଏହା ପୂର୍ବରୁ ସୀମାନ୍ତ ସୁକି ଥାନା ଅନ୍ତର୍ଗତ ମୁଙ୍ଗାରଗୁମି ଏବଂ ନିମାଲପାଡ଼ୁ ଅଞ୍ଚଳରେ ଜଳ ସଂରକ୍ଷଣ ବନ୍ଧ ପାଇଁ ଆନ୍ଧ୍ରର ଏକ ଟିମ୍ ପଶି କରିଥିଲେ ସର୍ଭେ। ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତିର ସୁରକ୍ଷା କରିବ ବୋଲି କହି କ୍ଷମତାକୁ ଆସିଥିଲା ବିଜୁ ଜନତା ଦଳ। କିନ୍ତୁ 24 ବର୍ଷ ଭିତରେ ବିଜେଡି ସରକାରଙ୍କ ଅବହେଳା ଓ ଅପାରଗତାରୁ ଏବେ ସଙ୍କଟରେ ରାଜ୍ୟର ସୀମା, ଆଉ ସଙ୍କଟରେ ଓଡ଼ିଆ ଭାଷା। କୋରାପୁଟରୁ ମନୋଜ ଦାସଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।